ଆପଣ କେବେ ଭାବିଛନ୍ତି କି, ଯଦି ପରମେଶ୍ୱର ଆମକୁ ଏତେ ଭଲ ପାଆନ୍ତି, ତାହେଲେ ସେ ନର୍କ କାହିଁକି ତିଆରି କଲେ? ଏହି ପ୍ରଶ୍ନଟି ଅନେକ ହୃଦୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଭାବିବାକୁ ଅଜବ ଲାଗେ ନାହିଁ କି, ଏତେ ପ୍ରେମମୟ ପରମେଶ୍ୱର କାହିଁକି କଷ୍ଟ ଦେବା ପାଇଁ ଏକ ଜାଗା ତିଆରି କରିବେ? ଆସନ୍ତୁ, ଏହି ଗଭୀର କଥାକୁ ବୁଝିବାକୁ ଚେଷ୍ଟା କରିବା। ନର୍କ ବିଷୟରେ ଜାଣିବା ପୂର୍ବରୁ ଆମକୁ ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ସ୍ୱଭାବକୁ ଟିକେ ଗଭୀର ଭାବେ ବୁଝିବାକୁ ପଡ଼ିବ। ହଁ, ବାଇବଲ ସ୍ପଷ୍ଟ ଭାବେ କୁହେ, ପରମେଶ୍ୱର ପ୍ରେମରେ ପରିପୂର୍ଣ୍ଣ। ସେ ଅତ୍ୟନ୍ତ ଦୟାଳୁ, କ୍ଷମାମୟ ଆଉ ଆମ ସହିତ ଏକ ନିବିଡ଼ ସମ୍ପର୍କ ରଖିବାକୁ ଚାହାନ୍ତି। କିନ୍ତୁ ଆମେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ପରମେଶ୍ୱର କେବଳ ପ୍ରେମମୟ ନୁହନ୍ତି, ସେ ସମ୍ପୂର୍ଣ୍ଣ ଭାବେ ପବିତ୍ର ଏବଂ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମଧ୍ୟ ଅଟନ୍ତି। ଟିକେ କଳ୍ପନା କରନ୍ତୁ ଜଣେ ଅତ୍ୟନ୍ତ ଭଲ ରାଜାଙ୍କ କଥା, ଯାହାଙ୍କ ରାଜ୍ୟରେ ସବୁକିଛି ସତ୍ୟ ଓ ଧାର୍ମିକତାରେ ପରିପୂର୍ଣ୍ଣ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ନିୟମ ତାଙ୍କର ଏହି ଭଲ ଗୁଣରୁ ହିଁ ଆସିଥାଏ। ପବିତ୍ରତା ଅର୍ଥାତ୍ ପରମେଶ୍ୱର ସମସ୍ତ ମନ୍ଦ, ଅପୂର୍ଣ୍ଣତା ଓ ଭୁଲଠାରୁ ସମ୍ପୂର୍ଣ୍ଣ ଅଲଗା। ନ୍ୟାୟ ଅର୍ଥାତ୍ ସେ ସବୁବେଳେ ଠିକ୍ ବିଚାର କରନ୍ତି। କୌଣସି ଭୁଲ କାମକୁ ଅଣଦେଖା କରାଯାଇ ପାରିବ ନାହିଁ। ଯଦି ଜଣେ ବିଚାରପତି ସବୁ ଅପରାଧୀଙ୍କୁ କ୍ଷମା କରି ଛାଡ଼ି ଦିଅନ୍ତି, ତେବେ କ'ଣ ଆମେ ତାଙ୍କୁ ଜଣେ ପ୍ରକୃତ ନ୍ୟାୟ କହିବା? ଆମର ପାପ ଅର୍ଥାତ୍ ତାଙ୍କର ଏହି ପବିତ୍ର ସ୍ୱଭାବ ବିରୁଦ୍ଧରେ ଯେକୌଣସି ଭୁଲ କାମ କେବଳ ଗୋଟିଏ ଛୋଟ ଭୁଲ ନୁହେଁ, ଏହା ଗୋଟେ ପବିତ୍ର ପରମେଶ୍ୱରଙ୍କ ବିରୁଦ୍ଧରେ ଏକ ଗମ୍ଭୀର ଅପରାଧ। ଆଉ ଜଣେ ପବିତ୍ର ନ୍ୟାୟ ପରମେଶ୍ୱର ନିଜର ସେହି ମହାନ ଗୁଣକୁ କ୍ଷୁଣ୍ଣ ନ କରି ପାପକୁ ସହ୍ୟ କରିପାରିବେ ନାହିଁ। ବର୍ତ୍ତମାନ ଆସନ୍ତୁ, ଆମେ ନିଜ ଭୂମିକା ଉପରେ ଟିକେ ଚିନ୍ତା କରିବା। ପରମେଶ୍ୱର ନିଜ ଅସୀମ ପ୍ରେମରେ ଆମକୁ ଏକ ଅବିଶ୍ୱାସନୀୟ ଉପହାର ଦେଇଛନ୍ତି, ଫ୍ରି will ବା ସ୍ୱାଧୀନ ଇଚ୍ଛା। ସେ ଆମକୁ ନିଜ ଇଚ୍ଛା ଅନୁସାରେ ବାଛିବାର କ୍ଷମତା ଦେଇଛନ୍ତି। ତାଙ୍କୁ ସ୍ୱେଚ୍ଛାରେ ଭଲ ପାଇବାକୁ କ୍ଷମତା ଦେଇଛନ୍ତି, କିନ୍ତୁ କୌଣସି ରବଟ ପରି ଜବରଦସ୍ତି ନୁହେଁ। ପ୍ରକୃତ ପ୍ରେମ କେବେ ଜବରଦସ୍ତି ହୁଏ ନାହିଁ। ଯଦି ପରମେଶ୍ୱର ଆମକୁ ତାଙ୍କୁ ପ୍ରେମ କରିବାକୁ ବାଧ୍ୟ କରନ୍ତେ, ତେବେ ତାହା ପ୍ରକୃତ ପ୍ରେମ ହୁଅନ୍ତା ନାହିଁ। ଏହି ସ୍ୱାଧୀନତା ଅର୍ଥାତ୍ ଆମେ ତାଙ୍କର ପ୍ରେମମୟ ଇଚ୍ଛା ଅନୁଯାୟୀ ଜୀବନଯାପନ କରିବାକୁ ବାଛିପାରିବା, କିନ୍ତୁ ତାଙ୍କୁ ଓ ତାଙ୍କ ରାସ୍ତାକୁ ପ୍ରତ୍ୟାଖ୍ୟାନ କରି ନିଜ ରାସ୍ତାରେ ଯିବାକୁ ବାଛିପାରିବା। କିନ୍ତୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ କଥା ହେଉଛି, ଆମର ତାଙ୍କୁ ମନା କରିବାର ସ୍ୱାଧୀନତା ଥିଲେ ବି ପରମେଶ୍ୱର କେବେ ଚାହାନ୍ତି ନାହିଁ ଯେ କେହି ବି ଅନନ୍ତ କାଳ ପାଇଁ ତାଙ୍କଠାରୁ ଅଲଗା ହୁଅନ୍ତୁ। ତାଙ୍କର ଅସୀମ ପ୍ରେମ ତାଙ୍କୁ ବାଧ୍ୟ କଲା ଏକ ରାସ୍ତା ତିଆରି କରିବା ପାଇଁ। ଏହି ରାସ୍ତାରେ ଆମ ପାପ ଓ ତାଙ୍କ ପବିତ୍ରତା ଭିତରେ ଥିବା ବିଶାଳ ଦୂରତାକୁ ଶେଷ କରିହେବ। ଏହା ପରମେଶ୍ୱରଙ୍କର କାହାକୁ ବେଶୀ ଭଲ ପାଇବା କଥା ନୁହେଁ। ଏହା ଆମର ଅନନ୍ତ ଭାଗ୍ୟ ପାଇଁ ନିଷ୍ପତ୍ତି ନେବାର ଆମ ଅଧିକାରକୁ ସମ୍ମାନ ଦେବା କଥା। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ନର୍କ ମୁଖ୍ୟତଃ ଶୟତାନ ଓ ତା'ର ଦୁଷ୍ଟାତ୍ମାମାନଙ୍କ ପାଇଁ ତିଆରି ହୋଇଥିଲା, ମନୁଷ୍ୟ ପାଇଁ ନୁହେଁ। ତେଣୁ ନର୍କ ମୁଖ୍ୟତଃ ଏକ ସ୍ଥାନ ନୁହେଁ, ଯାହାକୁ ପରମେଶ୍ୱର ମନୁଷ୍ୟମାନଙ୍କୁ ଦଣ୍ଡ ଦେବା ପାଇଁ ଏକ ନିଷ୍ଠୁର ଉପାୟ ଭାବେ ତିଆରି କରିଛନ୍ତି। ବରଂ ବାଇବଲ ଏହାକୁ ମଣିଷର ନିରନ୍ତର ପସନ୍ଦର ଅନ୍ତିମ ଅନନ୍ତ ପରିଣାମ ଭାବରେ ବର୍ଣ୍ଣନା କରେ। ଯେଉଁମାନେ ନିଜ ଇଚ୍ଛାରେ ପରମେଶ୍ୱରଙ୍କୁ ଏବଂ ତାଙ୍କ ପ୍ରେମମୟ ଉପସ୍ଥିତିକୁ ବାରମ୍ବାର ମନା କରନ୍ତି, ସେମାନେ ତାଙ୍କଠାରୁ ଅଲଗା ହୁଅନ୍ତି। ନର୍କ ହେଉଛି ସମସ୍ତ ମଙ୍ଗଳ, ଆନନ୍ଦ ଓ ଆଲୋକର ଉତ୍ସରୁ ଏହି ବିଚ୍ଛିନ୍ନତା। ଯଦି କେହି ଲଗାତାର ଭାବରେ ଆଲୋକକୁ ଦୂରେଇ ଦିଏ, ତେବେ ସେ ଶେଷରେ କେବଳ ଅନ୍ଧକାରରେ ହିଁ ରହିଯିବ। କିନ୍ତୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ କଥା ହେଉଛି, ଆମର ତାଙ୍କୁ ମନା କରିବାର ସ୍ୱାଧୀନତା ଥିଲେ ବି ପରମେଶ୍ୱର କେବେ ଚାହାନ୍ତି ନାହିଁ ଯେ କେହି ବି ଅନନ୍ତ କାଳ ପାଇଁ ତାଙ୍କଠାରୁ ଅଲଗା ହୁଅନ୍ତୁ। ତାଙ୍କର ଅସୀମ ପ୍ରେମ ତାଙ୍କୁ ବାଧ୍ୟ କଲା ଏକ ରାସ୍ତା ତିଆରି କରିବା ପାଇଁ। ଏହି ରାସ୍ତାରେ ଆମ ପାପ ଓ ତାଙ୍କ ପବିତ୍ରତା ଭିତରେ ଥିବା ବିଶାଳ ଦୂରତାକୁ ଶେଷ କରିହେବ। ଆଉ ସେହି ଏକମାତ୍ର ରାସ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପରମେଶ୍ୱର ନିଜର ଗଭୀର ପ୍ରେମରେ ତାଙ୍କର ଏକମାତ୍ର ପୁଅଙ୍କୁ ଏ ପୃଥିବୀକୁ ପଠାଇଲେ। ଯୀଶୁ, ଯିଏ ସମ୍ପୂର୍ଣ୍ଣ ଭାବେ ପବିତ୍ର ଥିଲେ, ମଣିଷ ଜାତିର ସବୁ ପାପ ଓ ଭୁଲ କାମର ବୋଝ କ୍ରୁଶ ଉପରେ ବହନ କଲେ। ସେ ସେହି ମୂଲ୍ୟ ଦେଇ, ଯାହା ଆମେ କେବେ ବି ଦେଇପାରିନଥାନ୍ତୁ, ପରମେଶ୍ୱର ନ୍ୟାୟକୁ ପୂରା କଲେ। ଯୀଶୁଙ୍କ ବଳିଦାନ ଓ ତାଙ୍କର ପୁନରୁତ୍ଥାନ ଦ୍ୱାରା ପରମେଶ୍ୱର ଆମକୁ କ୍ଷମା, ତାଙ୍କ ସହିତ ପୁନର୍ମିଳନ ଆଉ ତାଙ୍କ ସହିତ ଅନନ୍ତ ସମ୍ପର୍କରେ ଫେରିବା ପାଇଁ ଏକ ସୁନ୍ଦର ରାସ୍ତା ଦିଅନ୍ତି। ନର୍କର ଅସ୍ତିତ୍ୱ ପରମେଶ୍ୱରଙ୍କ ପ୍ରେମକୁ କମ୍ କରେ ନାହିଁ, ବରଂ ଏହା ଦର୍ଶାଏ ଯେ ସେ ଆମକୁ ସେଇ ଅନନ୍ତ ବିଚ୍ଛିନ୍ନତାରୁ ବଞ୍ଚାଇବା ପାଇଁ କେତେ ବଡ଼ ବଳିଦାନ ଓ କେତେ ମହାନ କାର୍ଯ୍ୟ କରିଛନ୍ତି। ତାଙ୍କର ପ୍ରେମ କେବଳ ଗୋଟିଏ ଭାବନା ନୁହେଁ, ଏହା କାର୍ଯ୍ୟ ନୁହେଁ। ଆମକୁ ମୁକ୍ତି ଦିଏ ଆଉ ନିଜକୁ ବଳିଦାନ ଦେବାକୁ ପଛାଏ ନାହିଁ। ତେଣୁ ଯେତେବେଳେ ଆମେ ପଚାରୁ, ଯଦି ପରମେଶ୍ୱର ପ୍ରେମ, ତେବେ ନର୍କ କାହିଁକି? ଉତ୍ତର ଆମକୁ ଜଣେ ପରମେଶ୍ୱରଙ୍କ ବିଷୟରେ ଜଣାଏ, ଯିଏ ଏକା ସାଙ୍ଗରେ ସମ୍ପୂର୍ଣ୍ଣ ପ୍ରେମମୟ ଏବଂ ସମ୍ପୂର୍ଣ୍ଣ ନ୍ୟାୟ। ଏକ ପରମେଶ୍ୱର ଯିଏ ଆମର ନିଜ ଇଚ୍ଛାକୁ ଏତେ ଗଭୀର ଭାବରେ ସମ୍ମାନ ଦିଅନ୍ତି ଯେ ସେ ଆମକୁ ତାଙ୍କୁ ବାଛିବା କିମ୍ବା ମନା କରିବାକୁ ଦିଅନ୍ତି, କିନ୍ତୁ ଯାହାର ପ୍ରେମ ଏତେ ଗଭୀର ଯେ ସେ ଅନନ୍ତ କାଳ ପାଇଁ ଅଲଗା ହେବାରୁ ବଞ୍ଚିବା ପାଇଁ ଶେଷ ରାସ୍ତା ତିଆରି କରିଛନ୍ତି। ତାଙ୍କର ଇଚ୍ଛା ସବୁବେଳେ ସ୍ପଷ୍ଟ। ସେ ଚାହାନ୍ତି ଯେ ଆମେ ସମସ୍ତେ ଜୀବନ, ତାଙ୍କୁ ଆଉ ତାଙ୍କ ପାଖରେ ଥିବା ଅନନ୍ତ ଆନନ୍ଦକୁ ବାଛୁ। ରାସ୍ତା ସବୁବେଳେ ଖୋଲା ଅଛି। ତାଙ୍କର ଆମନ୍ତ୍ରଣ ଆଜି ବି ରହିଛି। ବାଛିବା ସବୁବେଳେ ଆପଣଙ୍କ ହାତରେ। ଆପଣ ଆଜି ତାଙ୍କ ପ୍ରେମମୟ ଆମନ୍ତ୍ରଣକୁ ହୃଦୟର ସହିତ ଗ୍ରହଣ କରିବେ କି? ଆମେ ଆଶା କରୁଛୁ, ଏହି କଥା ଆପଣଙ୍କୁ କିଛି ନୂଆ ବୁଝିବାରେ ଓ ମନରେ ଶାନ୍ତି ପାଇବାରେ ସାହାଯ୍ୟ କରିଛି। ଯଦି ଆପଣ ଏହି ଭିଡ଼ିଓକୁ ଭଲ ପାଇଛନ୍ତି, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ଯିଏ ଏହି ପ୍ରଶ୍ନ ସହିତ ଲଢ଼ୁଛି ତାଙ୍କ ସହିତ ସେୟାର କରନ୍ତୁ ଏବଂ ବିଶ୍ୱାସ ବିଷୟରେ ଅଧିକ ପ୍ରେରଣାଦାୟକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ହୃଦୟରୁ ଧନ୍ୟବାଦ।